କଳିଙ୍ଗନଗର ନୀଳାଚଳ କାରଖାନା ସମ୍ମୁଖରେ ନୀଳାଚଳ ବାସଚ୍ୟୁତ ମୃତକଙ୍କ ପରିବାର ଦୀର୍ଘ ଚବିଶ ଦିନ ହେଲା ଗଣଧାରଣା ବ୍ୟବସ୍ଥାରେ ଏବଂ ତାଙ୍କ ଗଣଧାରଣା ସହିତ ସାମିଲ ହୋଇଛନ୍ତି ସତ୍ୟାଗ୍ରହରେ, ଯିଏକି ଆଦିବାସୀ ନେତା ଯାହାକୁ କୁହନ୍ତି ବାବୁଲି ପୂର୍ତ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ସମସ୍ୟା ଉପୁଜିଲା ଯେ ଆପଣ ଯେ ସତ୍ୟାଗ୍ରହରେ ଆଜି ବସିଲେ, କାହିଁକି ଏପଟେ ଯେ ଏଠି ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ରାତି ଦିନ ଚବିଶ ଘଣ୍ଟା ନିର୍ବାଚନ ପାଇଁ ବର୍ତ୍ତମାନ ତତ୍ପରତା ରହୁଛନ୍ତି, କ'ଣ ଏଠି ଦୃଷ୍ଟି ଦେଉନାହାନ୍ତି ନା କ'ଣ ଯେ ଆପଣ ଏମିତି ସମସ୍ୟା ଉପୁଜିଲା ଆଜି ସତ୍ୟାଗ୍ରହରେ ବସିଲେ? ଆଜି ଆମେମାନେ ଦୀର୍ଘ ଚବିଶ ଦିନ ହେଲାଣି ଆମେ ବସିଲୁଣି, ଯେଉଁଟାକି ଆପଣ ୟା ପୂର୍ବରୁ କହୁଥିଲେ ବିଧାୟକ କିନ୍ତୁ ସକାଳେ ସନ୍ଧ୍ୟା ଦିନରେ ଦସ୍ତର ଏପଟେ ଦେଇଯିବା ଆଶା କରୁଛନ୍ତି, କିନ୍ତୁ ତାଙ୍କର ଦୃଷ୍ଟି ପଡ଼ୁନାହିଁ ଏଇଠି ନୀଳାଚଳ ବାସଚ୍ୟୁତ ଲୋକ ବସିଛନ୍ତି ବୋଲି, ଯେଉଁଥିପାଇଁ କି ତାଙ୍କୁ ଏଇଠି ଗଲାବେଳକୁ ତାଙ୍କୁ ନିଦ ଲାଗୁଛି ଗାଡ଼ିରେ। ଆଜି ପର୍ଯ୍ୟନ୍ତ ଯେଉଁ ଆର୍ପିଡିଏସ୍ ବୈଠକରେ ଯେଉଁ ପାରିତ ହୋଇଛି ମୁହୂର୍ତ୍ତ ଉତ୍ତରାଧିକାରୀମାନଙ୍କୁ ଚାକିରି ଦିଆହେବା ପାଇଁ, ଆଜି ପର୍ଯ୍ୟନ୍ତ ତାହାକୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି ଜିଲ୍ଲା ପ୍ରଶାସନ, ଯେଉଁଥିପାଇଁ କି ଆଜି ବିସ୍ଥାପିତ ଲୋକ ଖାଦ୍ୟ ପାନୀୟ ବିଭିନ୍ନ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ସେମାନେ ଆଜି ଚବିଶ ଦିନ ବସିଲେଣି, ମୁଁ ଭାବୁଛି ତିନି ଦିନ ହେଲାଣି ମୁଁ ସତ୍ୟାଗ୍ରହରେ ବସିଲିଣି। ଯେ ଏଠି କାର ବିଧାୟକ ଯିଏ ପ୍ରୀତିରଞ୍ଜନ ଘଡ଼େଇ, ଯେ ଗୋଟିଏ ପଟେ କୁହନ୍ତି ଯେ ସୁନାର ସୁକିନ୍ଦା ରତ୍ନଗର୍ଭା ସୁକିନ୍ଦା, ସୁକିନ୍ଦାରେ ସ୍ୱପ୍ନ ସତ ହୁଏ, ଆଉ ଗୋଟିଏ ପଟେ କହିଦେନି ଯେ ଆପଣମାନେ ଚାକିରି ପଛରେ ଗୋଡ଼େଇବେନି, ଚାକିରି ଆପଣଙ୍କ ପଛରେ ଗୋଡ଼େଇବ, ଏ କହିବାର ଆଭିମୁଖ୍ୟ କ'ଣ? ଶୁଣନ୍ତୁ, ସେ ହେଉଛି ପ୍ରୀତିରଞ୍ଜନ ଘଡ଼େଇ, ପ୍ରକୃତରେ ଆପଣମାନେ ଦେଖିଲେ ସେ ସୁକିନ୍ଦା ଲୋକ ନୁହେଁ, ସୁକିନ୍ଦା ପ୍ରତି ତାଙ୍କର ଦର୍ଦ ନାହିଁ। ଦ୍ୱିତୀୟ କଥା ହେଲା, ଯେହେତୁ ସେ ହେଉଛି ପ୍ରୀତିରଞ୍ଜନ ଘଡ଼େଇ ବଡ଼ାଟିଆ ହେଇକି ସୁକିନ୍ଦାକୁ ଆସିଛନ୍ତି, ସେ କେବଳ ଲୁଟିବା ପାଇଁ ଆସିଛନ୍ତି, କୌଣସି ସୁକିନ୍ଦାର ବିକାଶ ପାଇଁ ଚାହୁଁନାହାନ୍ତି। ଆଜି ଯଦି ଯେଉଁଟା କହୁଥିଲେ କି ସୁକିନ୍ଦାର ଯେଉଁମାନେ କି ଚାକିରି ପାଇଁ ଯୁବକମାନେ ଗୁଡ଼େଇବେ, କିନ୍ତୁ ଆଜି ଯଦି ଯୁବକମାନେ ଯୁବତୀମାନେ ଆଜି ବେକାର ହେଇଛନ୍ତି ବୋଲି ଆଜି ଏ ତମ୍ବୁରେ କରା ତରାରେ କାକରରେ ଏଥିପାଇଁ ହେଉଛନ୍ତି ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକ ପାଇଁ ହେଇଛନ୍ତି। ସିଏ କୋଉଠୁ ଆସିଛନ୍ତି, କେବେ ଆସିଛନ୍ତି? ଶୁଣନ୍ତୁ, ଇଏ ହେଲା ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦା ଲୋକ ନୁହେଁ, ସୁକିନ୍ଦା ଲୋକ ହେଇଥିଲେ ତାଙ୍କର ଦର୍ଦ ଆସିଥାନ୍ତା କି ଏଇଠି ହେଉଛି ସୁକିନ୍ଦାରେ ମୋର ମା ଭଉଣୀମାନେ ବସିଛନ୍ତି ବୋଲି ତାକୁ ଦର୍ଦ ହେଇଥାନ୍ତା, କିନ୍ତୁ ସେ ହେଉଛନ୍ତି ଆନ୍ଦୁଳା ଲୋକ ବୋଲିକି କୌଣସି ତାର ସୁକିନ୍ଦା ଲୋକ ପ୍ରତି ଦର୍ଦ। ଦୀର୍ଘ ପଇଁତିରିଶ ବର୍ଷ ହେଲାଣି ଶାସନ କଲେଣି, ଏକଛତ୍ରବାଦୀ ଶାସନ କଲେଣି, କିନ୍ତୁ ତାଙ୍କର ସୁକିନ୍ଦା ପ୍ରତି କୌଣସି କେମିତି ସ୍ଥିତିରେ ଆସିଲେ ବର୍ତ୍ତମାନ କେମିତି ଅଛନ୍ତି? ଶୁଣନ୍ତୁ, ପ୍ରଥମେ ଆସିଥିଲେ ଟେଲାଗାଡ଼ିରେ ଆସିଥିଲେ, ଟେଲାଗାଡ଼ିରୁ ବର୍ତ୍ତମାନ ହେଲାଣି ତାଙ୍କର ହେଲାଣି 25,000 କୋଟି ଟଙ୍କାର ବି ମେଡିକାଲ କଲେଣି, କେଉଁଥିପାଇଁ କି ସୁକିନ୍ଦାର ମାଟି ବିକିକି, ସୁକିନ୍ଦାର ମାଟି ବିକିକି ଆଜି ତାଙ୍କର କୋଟିପତି ହେଇଛନ୍ତି। ନିର୍ବାଚନ ପାଇଁ ତତ୍ପରତା ରହୁଛନ୍ତି, କିନ୍ତୁ ଏପଟେ ରାତି ନାହିଁ ଦିନ ନାହିଁ ମା ମାନେ ବସିଛନ୍ତି, ଯେଉଁ ବାସଚ୍ୟୁତ ପରିବାର ମୃତକଙ୍କ ପରିବାର ବସିଛନ୍ତି, ଗୋଟିଏ ପଟେ ସରକାର କୁହନ୍ତି ଆଉ ଗୋଟିଏ ପଟେ ଖୋଦ୍ ବିଧାୟକ ଯିଏ ଅଛନ୍ତି ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଯେ ଗାଁକୁ କାମ ମାଆକୁ ସମ୍ମାନ, ମା ମାନେ ରାତି ନାହିଁ ଦିନ ନାହିଁ ଭୋକ ଉପାସରେ ଜରି ପାଲ ତଳେ ଖରା ତରାରେ ନୀଳାଚଳ କାରଖାନା ସମ୍ମୁଖରେ ଚବିଶ ଦିନ ହେଲା ବସିଲେଣି, କାହିଁକି ଏଠି ଦୃଷ୍ଟି ଦେଉନାହାନ୍ତି, କାହିଁକି ଏତେ ଅଣଦେଖା କରୁଛନ୍ତି ସ୍ଥାନୀୟ ବିଧାୟକ? ସ୍ଥାନୀୟ ବିଧାୟକଙ୍କର ଦୂରଦୃଷ୍ଟିର ଅଭାବ ହେଇଥାଇପାରେ, ବା ସିଏ ଭାବୁଛନ୍ତି ଏମାନେ ଏମିତି ଖାଲି ବସିକି କିଛି ଦିନ ପରେ ଉଠିଯିବେ, ତେଣୁ ଆମେମାନେ ଯେଉଁ ନିଷ୍ପତ୍ତି ନେଇଛୁ ଆଗାମୀ ଦିନରେ ଦ୍ୱିତୀୟ କଳିଙ୍ଗନଗର ହେବ, ଏବଂ ସେଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ରାଜ୍ୟ ସରକାର, ସ୍ଥାନୀୟ ବିଧାୟକ ଏବଂ ନୀଳାଚଳ ଉଚ୍ଚ କର୍ତ୍ତୃପକ୍ଷ ଦାୟୀ ରହିବେ। ଆପଣ ସତ୍ୟାଗ୍ରହରେ ବସିଛନ୍ତି, କ'ଣ କରିବେ? ସତ୍ୟାଗ୍ରହରେ ତ ବସିଛୁ, ଆଗାମୀ ଦିନ ସେ ପର୍ଯ୍ୟନ୍ତ ଆମର କ'ଣ ହେବ ଆମେ ଜାଣିପାରୁନୁ, କିନ୍ତୁ ଯଦି ତା ପୂର୍ବରୁ ସମାଧାନ ନ ହୁଏ ସାରା ସୁକିନ୍ଦା କଳିଙ୍ଗନଗରରେ ଯେତିକି ଆମର ଆଦିବାସୀ ମା ଭଉଣୀ ଯେତିକି ପରିବାର ଅଛୁ ଆମେମାନେ ନିଷ୍ପତ୍ତି ନେଇଛୁ ଏବଂ ନବୁ ମଧ୍ୟ, ଭୋଟ ବର୍ଜନ କରିବୁ ଏବଂ ତାଙ୍କୁ ଏଠୁ ତଡ଼ିବୁ, ସୁକିନ୍ଦାର ବିଦା କରିବୁ। ସମ୍ପୂର୍ଣ୍ଣ କହିବି କ୍ୟାମେରା ପର୍ସନ, ଯେଉଁ ସତ୍ୟାଗ୍ରହ ରଖିଛନ୍ତି ମହାତ୍ମା ଗାନ୍ଧୀଙ୍କ ଫଟୋ ରଖିଛନ୍ତି, ତା ଦୃଶ୍ୟ ଦେଖେଇବେ ଯେ ଲେଖିଛନ୍ତି ଆର୍ପିଡିସି ବୈଠକରେ ପାରାଦୀପ ପ୍ରସ୍ତାବକୁ ଲାଗୁ ନ କରିବାରୁ ପ୍ରତିବାଦରେ ନୂତନ ବିସ୍ଥାପିତ ଉତ୍ତରାଧିକାରୀଙ୍କୁ ଚାକିରି ଦେବା ପାଇଁ ଯେଉଁ ସତ୍ୟାଗ୍ରହ, ସେଥିଲାଗି ବର୍ତ୍ତମାନ ସତ୍ୟାଗ୍ରହରେ ବସିଛନ୍ତି ଯିଏକି ଆଦିବାସୀ ନେତା ବାବୁଲି ପୂର୍ତ୍ତି ଏବଂ ତାଙ୍କ ସହଯୋଗୀ ବିଜୟ ମହାନ୍ତ। ବର୍ତ୍ତମାନ ସୁଦ୍ଧା ଏଠି ବିଧାୟକ କେତେ ଥର ଆସିଲେଣି? ଥରେ ବି ଆସିନାହାନ୍ତି। କେତେ ଲୋକ ଏଠି ପାଇଛନ୍ତି ଆଉ କେତେ ଲୋକ ଆପଣ ବାଦ ଅଛନ୍ତି? 70 ଜଣ ପାଇଛନ୍ତି ଆଉ ଆମେ ଅଛୁ 50 ଜଣ। 70 ଜଣଙ୍କୁ ଦେଲେ ଆପଣ 50କୁ କାହିଁକି ବାଦ ରଖିଲେ, କ'ଣ ଭାଗ ପଡ଼ିଲା ନାହିଁ କମ୍ପାନୀ ପାଖରୁ, କାହିଁକି ବାଦ ରଖିଲେ?
सर सेटा जो विधायक मैनेजमेंट तांकर मिलित आकार रे रही चंती आउ हमकु देना से 24 दिन अतिवाहित करिगलानी राति नाही दिन नाही खरा तरार पड़ रही चंती कोनोसी परिस्थिति रे कि कोनोसी माने अप्रीतिकर घटना घटे कोन एथिपाय स्थानीय विधायक दाहे ना नीलाचल कर्तृपक्ष दाहे ना जिला प्रशासन दाहे तापर मध्य आपण आसी तीन दिन है सत्याग्रह बसी चंती सत्याग्रह बसा पर स्थानीय विधायक कथा कहतु नीलाचल कर्तृपक्ष कथा कहतु जिला प्रशासन कथा कहतु किए आसी आलोचना कले कि देखु गोटे लाइन रे समस्ते रे विधायक एवं अतिरिक्त जिलापा जी कि कलिंग नगर एडीएम महोदय प्लस आपणकर नीलाचल उच्च कर्तृपक्ष एमाने गोटे लाइन रे रही कि जो माने कि भूमिपुत्र एवं आदिवासी दलित माने जो माने कि जमी देचंती आंकु शोषण करचंती जोति पई कि आज जदि 24 दिन हेलानी जदि एटी बसिला पर भी तांकर जिला प्रशासन भी निद भांगुनी आरपीडीएस बैठक रे जदि पास होईची आरपीडीएस बैठक रे जदि पास होईकी जबि आज दिन रे एडीएम कहचंती ना सेटा होची रागुटे राष्ट्रीय को उद्योग पई होईतिला एटा होची कोनोसी गरेईकरण कंपनी पई नहे कोन मो कहे ता जदि स्थानीय विधायक चाहिबे सेने समस्या समाधान हो किंतु आपन आसी 3 दिन सत्याग्रह रे बसिलेनी त्रुटि कौटे हूँ आलोचना करना मैंने सी एक दिन आप दिन 24 दिन है कहीं समस्या समाधान करना विधायक भी इच्छा ना जो या पूर्व आमर जो महामान जी कहले कि देखो विधायक सदा बेले शिल्पपति पाखु चंदा पाँच कि जो मैंने कि भूमिपुत्र मैंने आम तो चंदा दे पारुनु जो कि केसटा को समस्या को समाधान करदे विधायक चंदा बंद हम कलिंग नगर नीलाचल इस्पात कारखाना सम्मुखें से विधायक चाकर दबारे चंदा नवा एवं कारखानु चंदा नवा बंद होदी विस्थापित मृतक 50 लोक को स्थायी निजुक्ति दिजाए निर्वाचन पर तत्परता रोचान राति ना दिन ना 24 घंटा खोजते कि 50 जो अच्छा हिता निजुक्ति मृतक पर अणदेखा करेतु चंदा दबारे बंद हो तेरे राज्य सरकार और जिला प्रशासन केबे सुकिंदा विधायक प्रति दृष्टि देवे जिला प्रशासन प्रति दृष्टि देवे कंपनी कर्तृपक्ष प्रति दृष्टि देवे जो 24 दिन बसी था महा मान और सत्याग्रह बसी आदिवासी नेता न्याय पाइबे ता देखा बाकी रहा जाजपुर सुकिंदा संतोष मल्लिक अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।